ରାଧେ ରାଧେ, welcome to my mini vlog। ଆଜି ହେଉଛି ପହିଲି ରଜ ଆଉ ପହିଲି ରଜରେ ମୁଁ ଯାଉଛି ମାମୁଁ ଘର। ମାମୁଁ ଘର ତ ସମସ୍ତେ ଖୁସିରେ ଯାଆନ୍ତି ଆଉ ମୁଁ ବି ଖୁସିରେ ଯାଏ, କିନ୍ତୁ ଆଜି ମୋ ମନ ଦୁଃଖ, ଯେହେତୁ ମା ଦେହ ଖରାପ। ସଡନ୍ଲି ମୋତେ ଆସିବାକୁ ପଡ଼ିଲା। ତ ଏଠି ବଜାରରେ ରହି କିଛି କିଣାକିଣି କରିକି ନେଇ ଆସିଲୁ। ଆଣିକି ଆମେ ବାହାରି ଆସିଲୁ, ବାବା ଆଉ ମୁଁ। ଆସିଲି ସତ ମାମୁଁ ଘର, କିନ୍ତୁ ମନ ଦୁଃଖ। ସଡନ୍ଲି କିଛି ପ୍ଲାନିଂ ବି ନଥିଲା, ଯେହେତୁ ରଜ ପାଇଁ କିଛି ବି ପ୍ରିପାରେସନ୍ କିଛି ବି କରିନଥିଲି। ପଳେଇ ଆସିଥିଲି, ନା ନୂଆ ଡ୍ରେସ୍ ପିନ୍ଧିଛି, ନା ଅଳତା ଲଗେଇଛି, କିଛି ବି ନାହିଁ, ଏମିତି ପଳେଇ ଆସିଛି। ତ ଆସିଲା ପରେ ଦେଖନ୍ତୁ, ଏଠି ଆମର ଚଙ୍ଗୁମଙ୍ଗୁ ଜଣେ ଜଗା, ଜଣଙ୍କ ନାଁ ବଳିଆ। ତ ସେମାନେ ମୋତେ ଦେଖି କେତେ ଖୁସି ହେଇଯାଉଛନ୍ତି, ମୋତେ କୁନି କୁନି ଭାଇ ଦୁଇ ଜଣ। ତାପରେ ମୁଁ ଆସି ପହଞ୍ଚିବାର କିଛି ସମୟ ପରେ ମାଆକୁ ପୁଣି ଭାତ ମାରିଲା। ଯେତେ ତାକୁ ଭାତ ମାରିଲା, ପୁଣି ନନଭେଜ୍ ବି ଅଛି, ତ ମୋତେ ହିଁ କରିବାକୁ ପଡ଼ିବ। ନନଭେଜ୍ ମୁଁ ଖାଏନି କି କରେନି, କିନ୍ତୁ ମୋତେ ହିଁ କରିବାକୁ ପଡ଼ିଲା। ତ କ'ଣ ହେଇଥିବ ଜଣା ନାହିଁ। ତ ଯାହା ବି ହେଇଥାଉ, ତ କରିବାକୁ ତ ପଡ଼ିବ ନା ଆଉ, ଯେହେତୁ କେହି ନାହାନ୍ତି, ଜେଜେ ଆଉ ମା ଏକୁଟିଆ। ତ ଏଠି ରେଡ଼ି ହେଇଗଲା। ତ ଖାଇ ପିଇ ସାରିଲା ପରେ ମା ଆସି ଏଠି ବାସନ ମାଜି ଦେଉଛି, ମୋତେ ହେଲ୍ପ କରୁଛି। ମୁଁ କହିଲି, ମୁଁ ମାଜିଦେବି। ନା, ନାଇଁ ନାଇଁ, ତୁ ବହୁତ କଷ୍ଟରେ ବନେଇଛୁ ନନଭେଜ୍ ଯେହେତୁ, ତ ସେ ବାସନ କୁସନ ସବୁ ମୁଁ ମାଜି। ମୁଁ କହିଲି, ହଉ ଠିକ୍ ଅଛି। ଆଉ ଦେହ ତାର ଏତେ ଖରାପ ଥାଇ ବି, ଉଠି ପାରୁନି, ତଥାପି ଆସି କାମ କରୁଛି ମନା କଲା ପରେ ବି। କ'ଣ କରିବି ଆଉ?